ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଛେ ଖଡ଼ିଆଲ ସରକାରୀ ମାଛ ଜାଁଲା କେନ୍ଦ୍ର। ଅସୁରକ୍ଷିତ ହିସାବରେ ପଡ଼ି ରହିଛେ ଛଟ ବଡ଼ 25ଟା ବନ୍ଦ। 90 ଲକ୍ଷ ଖର୍ଚ୍ଚାତି ଇଟାର ପୁନରୁଦ୍ଧାର କାମ ହେଇଛି। ଆର୍ ଗୋଟେ ଆଡ଼େ ଜାଗା ଚିହ୍ନଟ ନାଇଁ କରବା ଲାଗି ବାଉଣ୍ଡ୍ରିଟେ ବି ହେଇନି ପାର୍ବା। ଦେଖୁନି ରିପୋର୍ଟ। ଅସୁରକ୍ଷିତ ଖଡ଼ିଆଲ ସରକାରୀ ମାଛ ଜାଁଲା କେନ୍ଦ୍ର। ଜାଗା ଚିହ୍ନଟ ନାଇଁ ହେବା ଲାଗି ହେଇନି ପାରୁଛେ ବାଉଣ୍ଡ୍ରି। ସେନ୍ତା ଜରାଜୀର୍ଣ୍ଣ ଅବସ୍ଥାଥି ଗୁଣ ମାଛ ଜାଁଲା ଉତ୍ପାଦନ କେନ୍ଦ୍ର। ବାରବାର ଅଭିଯୋଗ ପରେ ଫିଲ୍ କାମ ଜିରୋ, କେଭେ ଶୁଣବା ପ୍ରଶାସନ। ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଛେ ଖଡ଼ିଆଲ ସରକାରୀ ମାଛ ଜାଁଲା କେନ୍ଦ୍ର। ଅସୁରକ୍ଷିତ ହିସାବରେ ପଡ଼ି ରହିଛେ ଛୋଟ ବଡ଼ 25ଟା ବନ୍ଦ। ଇ ଦୂରୁସ ହେଉଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରରେ ଥିବା ସରକାରୀ ମାଛ ଜାଁଲା କେନ୍ଦ୍ର। 90 ଲକ୍ଷ ଖର୍ଚ୍ଚାତି ଇଟାର ପୁନଃ ଉଦ୍ଧାର କାମ ହେଇଥିବାର ବେଲ୍କେ 40 ଲକ୍ଷ ତକ ପ୍ରାୟ ଜାଁଲାର ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ ହେଇଛେ। ହେଲେ କାଣା କରବ, ଜାଁଲା କେନ୍ଦ୍ରର ମୋଟ 24 ଏକର 43 ଡିସମିଲ୍ ଜାଗା ଠିକ୍ ନେଇ ପାର୍ବା ଲାଗି ବାଉଣ୍ଡ୍ରିଟେ ବି ହେଇନି ପାର୍ବା, ଯାହା ଲାଗି ଲାଖ ଲାଖ ଟଙ୍କାର ଜାଁଲା କେନ୍ଦ୍ର ଅସୁରକ୍ଷିତ ଅବସ୍ଥାତି ପଡ଼ି ରହିଛି। 2019 ନୁ ବିଭାଗ ଆଡୁ ବାରବାର କହିବା ପରେ ଭିଲ୍ ରାଜସ୍ୱ ବିଭାଗ ଜାଗା ସମସ୍ୟାର ସମାଧାନ ନାଇଁ କରୁଥିବାର ଅଭିଯୋଗ କରିଛନ୍। 20 ବର୍ଷ ଆଗରୁ ସେନେ ଭଲ ମତ୍ସ୍ୟ ଉତ୍ପାଦନ ହେଉଥିଲା, ଆମର ମତ୍ସ୍ୟଚାଷୀମାନଙ୍କୁ ଜାଳା ମିଳିପାରୁଥିଲା ସୁବିଧା ସମୟ ନା। ସରକାରର ଅଣଦେଖା ଯୋଗୁଁ ବିଭିନ୍ନ ଲୋକଙ୍କର ଜବରଦଖଲ ଭିତରେ ପୁରା ମତ୍ସ୍ୟ ବିଭାଗ ଅଛି। ମତ୍ସ୍ୟ ବିଭାଗ ଅଧିକାରୀଙ୍କର ଅବହେଳା ଯୋଗୁଁ ଦୀର୍ଘ ବର୍ଷ ହେଇଗଲା ଜାଳା ଉତ୍ପାଦନ ନାଇଁ ପାର୍ବାର୍ ନା ମତ୍ସ୍ୟ ବୃଦ୍ଧି ନାଇଁ ପାର୍ବାର୍, ଏଣ୍ଟାୟାର ପ୍ରୋଜେକ୍ଟ ଫେଲ୍ ହେଇକିରି ପଡ଼ିଛି। ଯେ ଆମର ମତ୍ସ୍ୟ ଜାଁଲା କେନ୍ଦ୍ରର ଯେନ୍ ଜାଗା ଅଛେ ଜମି, ଆଜି ପର୍ଯ୍ୟନ୍ତ ସଠିକ୍ ଜମି ଚିହ୍ନଟ ହେଇନି ପାର୍ବା। ଆର୍ ଆଇ ରିପୋର୍ଟ କଲେ 2019 ତହସିଲଦାରକେ, ତହସିଲଦାର ମାଧ୍ୟମରେ ଜିଲ୍ଲାପାଳକେ, ତାର ଉପରେ ଆଜି ତ 2023 ହେଇଗଲା, ଆଜି ତ କୌଣସି କାର୍ଯ୍ୟାନୁଷ୍ଠାନ ବିଲକୁଲ ନିଆ ନେଇଯାଇ ପାର୍ବା। ଅବହେଳା ରହୁଛି ତହସିଲଦାର ମ୍ୟାଡ଼ାମଙ୍କର, ତହସିଲଦାର ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର। ଇହାଦେ ଟିକେ ଇ ତୁରୁଷ ଉପରେ ନଜର ପକଉ। ଇଟା ହେଉଛେ ଗୁଣ୍ଡ ମାଛ ଜାଁଲା ଉତ୍ପାଦନ କେନ୍ଦ୍ର। ଆଜିକେ 10 ବର୍ଷ ହେବା ଇ ଉତ୍ପାଦନ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାଥି ପଡ଼ି ରହିଛି। ବାଧ୍ୟ ହେଇକିନା ସମ୍ବଲପୁର ବାଗିର ବହୁତଟେ ଜିଲ୍ଲାର ଗୁଣ୍ଡ ଜାଁଲା କେନ୍ଦ୍ର ଉପରେ ନିର୍ଭର କରୁଛି ଇ ମତ୍ସ୍ୟ ଜାଁଲା କେନ୍ଦ୍ର। ଆମେ ପ୍ରଥମ ପ୍ରାଥମିକତା ଦେଉଛୁ, ଏ ଯେଉଁ ପୋଖରୀ ଗୁଡ଼ା ତିଆରି ହେଲା କି ପୁନରୁଦ୍ଧାର ହେଲା, ଏଗୁଡ଼ାକୁ ଆଗେ ଜାଁଲା ଷ୍ଟକ୍ କଲା ପରେ ସେ ଯେଉଁଗୁଡ଼ାକ ଏନକ୍ରୋଚ୍ ଅଛି ତାକୁ କେମିତି ବାହାରିବ ତା ପ୍ରତି ଆମେ ଯତ୍ନ ନେଉଛୁ। ଆକ୍ଚୁଆଲି ମୁଁ ତହସିଲଦାରଙ୍କ ଠାରୁ ତାଙ୍କ ରିପୋର୍ଟକୁ ୱେଟ୍ କରିଛି, ଆସିଲା ପରେ ଯଦି ଆମର କିଛି ଏନକ୍ରୋଚ୍ମେଣ୍ଟ ଥିବ ବା ଆଉ କ'ଣ ଥିବ ଆମେ ପୁଣି ତାଙ୍କୁ ଯାହା ନିୟମ ଅନୁଯାୟୀ ଯାହା ଆମେ ତାଙ୍କୁ ନେକ୍ସଟ ଲେଭେଲକୁ ଆମେ ନେବୁ। ଗୋଟେ ପ୍ରଥମ ରିପୋର୍ଟରେ ଆମର ଅଛି, ଗୋଟେ ଆମର ସେମିତି ରିପୋର୍ଟଟେ ଥିଲା, କିନ୍ତୁ ଆମେ ସେତେବେଳେ ତ ଡେଭଲପମେଣ୍ଟ କାମ ଚାଲିନଥିଲା, ତେଣୁ ଏଇ ବର୍ଷ ଯେହେତୁ ପୁରା ଡେଭଲପମେଣ୍ଟ କାମ ଚାଲିଛି ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ ସେଇଟା ଡିମାର୍କେଟ୍ ହେଇଯାଉ। ଆଉ ସମ୍ପୂର୍ଣ୍ଣ ରିପୋର୍ଟଟା ପାଇଗଲା ପରେ ଯଦି ବି କିଛି ଥିବ ତାକୁ ପୁଣି ଫେରସ୍ତ ଆଣିବା ପାଇଁ ଯାହା ବ୍ୟବସ୍ଥା କରିବା କଥା ଆମେ କରିବୁ। ଅସୁରକ୍ଷିତ ଖଡ଼ିଆଲ ସରକାରୀ ମତ୍ସ୍ୟ ଜାଁଲା କେନ୍ଦ୍ର। ଭିନ୍ ଭିନ୍ ସମସ୍ୟା ପରେ ଭିଲ୍ କାହିଁକି ଚୁପ୍ ପ୍ରଶାସନ? ଆର୍ କେତେ ବଛର ବାହାର ଜିଲ୍ଲାର ଗୁଣ୍ଡ ଜାଁଲା ଉପରେ ନିର୍ଭର କରବା ଏଇ କେନ୍ଦ୍ର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।